Ya tentu, kamu harus terpulih. Terpulih hati deh, para-para ya sendiri. Hati-hati gas sendiri. Hands take kondu wau potone, kamu repot repot jenggol lo lihat nggak kondu potone, kondu kubelah poli aja. Kau udah bodoh, kamu tuh bisa bodoh sih, bukan friends kan? ଆଉ ସେପଟେ ଆମର ରହିଛି ଶୀତ ବି ବହୁତ ହେଉଛି ତେଣୁ ସକାଳଟା ତ ସକାଳ ଯୋଉ ଖରାଟା ମୁଁ ପଡ଼ୁଛି ଏପଟୁ ଅନ୍ଧାରି ଆସୁଛି ଦେଖନ୍ତୁ ମୁଁ ବୁଲେଇଲି ଆମ ଗ୍ରାମରେ ଆଉ ବର୍ତ୍ତମାନ ଶୀତ ବହୁତ ଜୋର ରହୁଛି ଶୀତ ଦେଖନ୍ତୁ ମୁଁ ମୁଣ୍ଡରେ କ୍ୟାପ୍ ପିନ୍ଧିଛି ଶୀତ ହେଉଛି ଆଉ ପବନ ବି କାଟୁଛି ଏପଟେ ଆମର ଯେପଟେ ରହୁଥିଲେ ଦେଖୁଛି ଆପଣଙ୍କୁ ମୁଁ ସବୁ କହିଲି ଆପଣ ମାନେ ଚ୍ୟାନେଲକୁ ନୂଆ ସବସ୍କ୍ରାଇବ୍ କରିଦେବେ ଯେତେବେଳେ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନେ ସବୁ ଦେଖିବାକୁ ପାଇବେ ଭିଡ଼ିଓ ଷ୍ଟାର୍ଟ ଟମାଟର ପକାଇନି ମୁଁ ତାହେଲେ ରଖିଦିଅ ମୁଁ ଫୋପାଡ଼ି ଦେବି ଇଆଡ଼ି କ'ଣ ହେଲ ଏଇ ପୁଣି ରଜନ ମୁଁ ତମକୁ କହିଲା ପରେ ବି ତମେ ବୁଝିପାରୁନି ଫଟାଠି ଆଣି ଦେଖାହବ କଦଳୀ କାନ୍ଦି ଥୁଆ ହେଇଛି ଆମର ନୂଆ ଘର 25ଟା ହେଇଛି ଆମର କିଛି କରା ହେଇନି ଯାହା ବି ହେଇଛି ଦେଖାଯାଉ ଆଉ ଏଇ ହେରାକ ପାଇଁ କହୁଛ ତମେ ହଁ ତମେ ତମର କଥା ମିଶେଇବ ହେଲା ମୁଁ କରିଦେଉଛି ଖାଲି ଆମ ଘରକୁ ଏ ଆମ ଘରକୁ ମାଉସୀ ଆସିଛନ୍ତି କୁଣିଆ ମାଉସୀ ଆଉ ତେଜରା କ'ଣ ଢକ ଢକ କରି ପିଉଛ ନା ତୁ ରାଣୀ ପିଉଛ ହେଲା ହେଲା ନା ଆଉ ବୋଲି ବଡ଼ ଟଙ୍କା କରିଦେଲି ହେଲା ଖଟାରା ମା ଆଣିଥିଲେ ନଷ୍ଟ କରିଦେଲ ଆଉ